ଝିଅ ଝିଅ ତ ସସ୍ପେକ୍ଟ ହେଇଛି ଶୁଣୁଛି, ଝିଅକୁ ଦେଖୁନି ଆଖିରେ, ଝିଅ ଫୋନ୍ ଫାନ୍ କରୁନି, ସେଇଥିପାଇଁ ମୁଁ ଆସିଛି ବାପା ଜାଣିଲ। ଝିଅ ମୋର ସାହା ଭରସା ଏକା, ମୋର ଆଉ କେହି ନାହିଁ। ଜାଣିକି ଫସେଇ ନାହାନ୍ତି, ସେମାନେ ସୁରକ୍ଷା ଚାକିରି କରିଛନ୍ତି, ଏତେ ସରଳିଆ ପିଲା ଗୁଡ଼ାକ। ସିଏ ଓଲଟି ଝିଅ ଫୋନ୍ ମୋତେ କଲା ଯେ ବୋଉ ମୋ ବଟମ ସାର୍ଟ ବଟମ ଫୋନ ଖାକିର ସବୁ ଚୋରାରି କରି ମୋ ତଣ୍ଟି ଚିପିପି ଚିପିଛି। ମୁଁ କହିଲି ତୁ ଘରକୁ ପଳେଇ ଆସିଲୁ ନା? ନାଇଁ ଘରକୁ ଆଉ ଯାଇ ହେବନି ଏତେ ରାତିରେ, ଆଉ ଏମିତିଆ ଘରେ ଏଠି ତ ଝିଅ 11ଟା ପରେ କରିଥିଲା ବାପା, ମୁଁ ଘଣ୍ଟା ଦେଖିନି 11ଟା ପରେ ଆଜି ଶୋଇବାକୁ ଯାଉଥିଲୁ, ଝିଅ ଫୋନ୍ କଲା ବୋଲି ତୁ ଆଜି ଆସିବୁ ବୋଲି ପୁରା କହୁଥିଲୁ, ତୋର କିଛି ନଥିଲା ଡ୍ୟୁଟି ଫ୍ୟୁଟି ଆଜି? ନାଇଁ ମୋତେ ଅଫିସର ମନା କଲା, ତାଙ୍କ କଥା କ'ଣ ତେଡ଼ିକି ଯାଇଥାନ୍ତି, ଆଉ ତୋ ଦେହ କେମିତି ଅଛି? ମୁଁ କହିଲି ନାଇଁ ଔଷଧ ଆଣିକି ମୋତେ ଦେଇଛନ୍ତି, ମୁଁ ଖାଇଛି ଆଉ କିଛି ଭଲ ନାହିଁ, ତୁ ଆସିବୁ ପରା କହିଥିଲୁ ବୋଲେ ନାଇଁ ମୁଁ ଆଉ ଯାଇପାରିବିନି। ସେଠୁ ଏଇ ଘଟଣା ସବୁ କହିଲା, ସେଠୁ ବ୍ୟସ୍ତ ଆମେ ରହିଲୁ। ସେଠୁ ଆଉ ଦିନେ ଦୁଇ ଦିନ ଗଲାରେ ଝିଅର ପତା ନାହିଁ କିଛି ନାହିଁ, ଝିଅ ଫୋନ୍ ଉଠଉନି, ନହେଲେ ଫୋନ୍ କରିଥିଲା ମୁଁ ଇଚ୍ଛା ବାପା ମୁଁ କହିବିନି। ଝିଅ ପାଞ୍ଚ ଦିନ ହେଲା ମୁଁ ଝିଅକୁ ଆଖିରେ ଦେଖୁନି, ଆଜି 5 ଦିନ ଏଠି କାହିଁ କାହିଁ ମୋତେ ତ କିଛି କେହି ପଚାରିଲେନି। ଏଇଠି ଯାହା ତୁମେ ସବୁ ପଚରା ପଚାରି କଲି, ଏଠି କାହିଁ କାହିଁ କାହାକୁ ଦେଖାଏନି, ଝିଅ କ'ଣ ଦେଖାହେଇଥିଲା? ନାତୁଣୀ ଆସିଛି ସିଏ କ'ଣ ଦେଖାହେଲା? ମୁଁ ତ ଯାଇଥିଲି ଉପରକୁ, କାହିଁ ମୋତେ କେହି କିଛି ପଚାରିଲେନି ସେଠି। ଆଉ ଜାଣିକି ଫସେଇନାହାନ୍ତି ଆଉ କ'ଣ, ପୋଲିସ ଚାକିରି କରିଛନ୍ତି ସେମାନେ, ସୁରକ୍ଷା ଦେବା ପାଇଁ ଚାକିରି କରିଛନ୍ତି ସେମାନେ, ସେ ତା କଥା କେମିତି ସବୁ ତ ବୁଝଉଛ? ଆମ ଝିଅଙ୍କ କଥା କାହିଁକି ବୁଝୁନୁ? ଆମର ତ ହୁଣି ମାନେ ଝିଅ ନା ନାହିଁ, ସସ୍ପେକ୍ଟ କାହିଁକି କଲେ? କ'ଣ ଦୋଷ ଦେଖିକି ସସ୍ପେକ୍ଟ କରିଛନ୍ତି ବାପା?